ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ 2020 ପାଇଁ। ଏହି ଅବସରରେ ସମସ୍ତଙ୍କୁ ଶୁଭାଶିଷ ଜଣାଇ ସୁଖ ସମୃଦ୍ଧି କାମନା କରି ମୋ ଲିଖିତ ଶୁଳ୍କ ଏକ ଆବୃତ୍ତି କରୁଛି। ପ୍ରବର୍ଷତୁ ନବବର୍ଷଂ ସୁଖ ସମୃଦ୍ଧି ମଙ୍ଗଳଂ ସିଞ୍ଚତୁ ଜଗନ୍ନାଥ ଶୁଭାଶିଷ ସଲିଳଂ। ବିକଶତୁ ପ୍ରତିହୃଦି ଶାନ୍ତି ମୈତ୍ରୀ କମଳଂ। ଗୃହମେକଂ ଭବତୁ ବିଶ୍ୱ ସଦା ଅସ୍ତୁ ସୁଫଳଂ। ଏହାର ମାର୍ମିକ ଅର୍ଥ ହେଉଛି, ଏହି ନବବର୍ଷ 2020 ସୁଖ ସମୃଦ୍ଧି ଓ ମଙ୍ଗଳ ସମସ୍ତଙ୍କ ଉପରେ ବର୍ଷଣ କରନ୍ତୁ ଏବଂ ଏହି ବର୍ଷ ପାଇଁ 2020 ପାଇଁ ଆମର ଆରାଧ୍ୟ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ ଶୁଭାଶିଷ ସଲିଳ ସିଞ୍ଚନ କରନ୍ତୁ, ଆଶିଷ ବର୍ଷଣ କରନ୍ତୁ। ଏବଂ ବିକଶତୁ ପ୍ରତି ହୃଦି ଶାନ୍ତି ମୈତ୍ରୀ କମଳମ୍ ଅର୍ଥ ହେଉଛି, ସମସ୍ତଙ୍କ ହୃଦୟରେ ଶାନ୍ତି ଏବଂ ମୈତ୍ରୀ ସଦ୍ଭାବର କମଳ ପୁଷ୍ପ ପ୍ରସ୍ଫୁଟିତ ହେଉ। ଏବଂ ସର୍ବଶେଷରେ ଗୃହମେକମ୍ ଭବତୁ ବିଶ୍ୱ ସଦା ଅସ୍ତୁ ସୁଫଳମ୍ ଅର୍ଥ ସମଗ୍ର ବିଶ୍ୱ ଗୋଟିଏ ଗୃହ ହୋଇଯାଉ, ଗୋଟିଏ କୁଟୁମ୍ବ ହୋଇଯାଉ। ଗୃହମେକମ୍ ଭବତୁ ବିଶ୍ୱ ସଦା ଅସ୍ତୁ ସୁଫଳମ୍ ଏବଂ ସଦା ସର୍ବଦା ସୁଫଳ ବା ମଙ୍ଗଳ ଘଟିଚାଲୁ ସାରା ବିଶ୍ୱ। ଗୋଟିଏ କୁଟୁମ୍ବ ବସୁଧୈବ କୁଟୁମ୍ବକମ୍, ଯେଉଁଟା ଆମର ସଂସ୍କୃତିରେ କୁହାଯାଉଛି ଚରୁଆ ଚାରିଆଡ଼େ ଆମର ଭାବଧାରା, ଭାରତର ଭାବଧାରା ସେଇଟା ହଉ, ସାରା ବିଶ୍ୱ ଗୋଟିଏ କୁଟୁମ୍ବ ହଉ, ସମସ୍ତଙ୍କ ଭିତରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠିତ ହଉ। ଇଏ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆୟୁଷ ଶାନ୍ତି ଆଣିଦେଉ। ଏହା ହିଁ ନବବର୍ଷର